ଯା ହଉ, ଫାଇନାଲି ପୂଜା ସରିଗଲା। ଏବେ ଉପାସ ଭାଙ୍ଗିଦବା। ଓହୋ, କି ଗରମ ହଉଛି! ଟିକେ ଫ୍ୟାନ ପାଖରେ ବସିଯିବା। ଓଃ। ଆରେ ହ୍ୟାଲୋ, ଆସିଗଲେ ଆମର ସାବିତ୍ରୀ। ଆସ ଆସ, ବସ ବସ। କାଁ ପୂଜା କଲ ଟିକେ କହିବ, ଆସ ତ। ହଁ, ଆସିଲି, ବସିଲି। ଉଫ୍, ଏବେ ଫୁର୍ସତ। ଏବେ କୁହ, ଡାକିଲ ପରା, କଣ କହିବ କି କୁହ। ଆରୁ ପୂଜା କଲ, ବଡ଼ା କଷ୍ଟ କରିଛ ତ। ପୂଜା ପୂଜି ଖରା ତରାଠି ବସିକିରି ପୂଜା କରିକିରି ଆଇଛ। ଆରୁ ନିକେ କାଁ କାଣା ମାଗଲ ଟିକେ କହ ତମର ଲାଗି। ସାବିତ୍ରୀ ବ୍ରତ କରିଥିଲ ଯେ, ହେଁ? କଣ କଣ ମାଗିଲି? କଣ ଆଉ ମାଗିବି? ଏତେ କଷ୍ଟ କରିକି ଆମେ ପୂଜା ବ୍ରତ କରୁଛୁ। ମୁଁ ଏଥର କିନ୍ତୁ ସବୁ ବର୍ଷ ଗୋଟେ କଥା ମାଗେ, ଏଥର ଉଲଟେଇ ଦେଇଛି। କଣ ମାଗିଲି ଜାଣିଛ? କାଣା ମାଗିଲ? ମୁଁ ମାଗିଲି, ହେ ପ୍ରଭୁ, ଏ ଜନ୍ମରେ ମୁଁ ତାଙ୍କ ସାବିତ୍ରୀ, ସେ ମୋର ସତ୍ୟବାନ କରିଯାଅ। କିନ୍ତୁ ଆର ଜନ୍ମରେ ଟିକେ ଥୋଡା ସା ଚେଞ୍ଜ କରିଦବ। କାଣା ଚେଞ୍ଜ କରିବି? ତମେ ହବ ମୋର ସାବିତ୍ରୀ, ମୁଁ ହେବି ତୁମର ସତ୍ୟବାନ। ହେ ବାଗୋ, ମୁଁ ମାରିଦେଲା ରେ। ଆଉ ଏ ଗରମ ଉପାସ ସହି ହଉନି। ଟିକେ ଚେଞ୍ଜ କରିବା, ଦେଖିବା କଣ ହଉଛି। ନି ଭାଇ। 哎呀，哎呀，妈咪，气的。